ଗୋଟିଏ ଭୁଲ ନିଷ୍ପତ୍ତିରୁ ସବୁକିଛି ଶେଷ ହୋଇଗଲା। କଳ୍ପନା ଏକ ମଧ୍ୟବିତ୍ତ ପରିବାରର ଥିଲା। ସେ IA ପାସ୍ କରି ନିଜ ଘରେ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲା। ତା ଶରୀରର ରଙ୍ଗ ଗୋରା ଓ ସେ କଣ୍ଢେଇ ପରି ଦେଖାଯାଉଥିଲା। କଳ୍ପନାର ବାପା ମା କଳ୍ପନାର ବାହାଘର ପାଇଁ ଭଲ ପ୍ରସ୍ତାବଟିଏ ଖୋଜୁଥିଲେ। ଠିକ୍ ଏହି ସମୟରେ କଳ୍ପନାର ମାମୁଁ ଗୋଟିଏ ଭଲ ପ୍ରସ୍ତାବ ବିଷୟରେ କହିଲେ। ପୁଅର ନାଁ ରାହୁଲ। ସେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ମ୍ୟାନେଜର ଅଛି। ମାସକୁ 70,000 ଟଙ୍କା ଦରମା ପାଉଛି। କଳ୍ପନାର ମାମୁଁ କଳ୍ପନାର ବାପା ମା'କୁ ପୁଅର ଫଟୋ ଦେଖାଇଲେ। କଳ୍ପନାର ବାପା ମା ଫଟୋ ଦେଖି ପୁଅକୁ ପସନ୍ଦ କଲେ। ଏହାପରେ କଳ୍ପନାକୁ ଫଟୋ ଦେଖିବାକୁ କହିଲେ। କଳ୍ପନା କହିଲା, ମୋର ଦେଖିବାର ନାହିଁ। ବାପା ମା'ଙ୍କ ପସନ୍ଦ ହିଁ ମୋ ପସନ୍ଦ। ଏହାପରେ ଦୁଇ ପରିବାର ମିଶି ବାହାଘର ଧାର୍ଯ୍ୟ କରିଦେଲେ। କଳ୍ପନାର ବାପା ମା ବହୁତ ଖୁସି ହେଉଥିଲେ, କାରଣ କଳ୍ପନାର ବାହାଘର ଭଲ ଘରେ ହେଉଛି। ଏହାପରେ କଳ୍ପନାର ବାହାଘର ବହୁତ ଧୁମଧାମରେ ହେଲା। କଳ୍ପନା ନିଜ ଘରୁ ବିଦା ହୋଇ ଶାଶୁଘରକୁ ଚାଲିଗଲା। ଶାଶୁଘରେ କଳ୍ପନାକୁ ଅଲଗା ଅଲଗା ଲାଗୁଥିଲା, କାରଣ ପିଲାଦିନର ସାଙ୍ଗ ଓ ବାପା ମା'ଙ୍କ କଥା ମନେ ପଡ଼ୁଥିଲା। ଏହା ଭିତରେ କଳ୍ପନାର ବାହାଘରକୁ 3 ମାସ ବିତି ଯାଇଥାଏ। ଆଉ କଳ୍ପନାର ସ୍ୱାମୀ ରାହୁଲ ଆଗ ଭଳି କଳ୍ପନାକୁ ଭଲ ପାଉନଥିଲା। କଳ୍ପନା ସାଥିରେ କଥା ହେବା ବେଳେ ଚିଡ଼ିଚିଡ଼ା ହୋଇ କଥା ହେଉଥିଲା। ଏପରିକି କଳ୍ପନା ସହିତ କଥା ହେବାକୁ ବିଲକୁଲ ଚାହୁଁନଥିଲା। ବିଚାରୀ କଳ୍ପନା ଏସବୁ କିଛି ବୁଝିପାରୁନଥିଲା। ଦିନେ କଳ୍ପନା ଜାଣିବାକୁ ପାଇଲା ଯେ ରାହୁଲ ଛାତ ଉପରକୁ ସିଗାରେଟ୍ ଟାଣିବାକୁ ଯାଇ ଗୋଟେ ଝିଅ ସହିତ କଥା ହେଉଛି। କଳ୍ପନା ଏ ବିଷୟରେ ପଚାରିବାରୁ ରାହୁଲ କହିଲା, ସେ ତା ଅଫିସରେ ଗୋଟେ ସାଙ୍ଗ ସହିତ କଥା ହେଉଛି। ତୁମେ ତୁମ କାମ କର। ମୋ ଅଫିସ କାମରେ ମୁଣ୍ଡ ଖେଳାଇବା ଦରକାର ନାହିଁ। କିଛି ଦିନ ପରେ ହୋଲି ଆସିଲା। ରାହୁଲର ସାଙ୍ଗମାନେ ରାହୁଲ ଘରକୁ ଆସିଥିଲେ ଓ ସେଠାରେ ପାର୍ଟି କଲେ। ରାହୁଲର ଜଣେ ସାଙ୍ଗ ଟିକେ ଅଧିକ ଡ୍ରିଙ୍କ କରିଦେଇଥିଲା। ସେ ଯାଇ କଳ୍ପନାକୁ କହିଲା, ଭାଉଜ, ତୁମେ ତ ବହୁତ ଶାନ୍ତ ଓ ସରଳ। ରାହୁଲ ଭାଇ ସେ ଉଦଣ୍ଡି ଝିଅ ନେହା ସହିତ ଦିନ ତମାମ ଫୋନରେ ବ୍ୟସ୍ତ ରହୁଛନ୍ତି କାହିଁକି? କ'ଣ ତୁମେ ରାହୁଲ ଭାଇଙ୍କ ଭଲମନ୍ଦ କଥା କିଛି ବୁଝୁନାହଁ କି? ଏ କଥା ଶୁଣି କଳ୍ପନାର ସନ୍ଦେହ ସତ ହେବାକୁ ଲାଗିଲା। ପରଦିନ ସକାଳେ କଳ୍ପନା ରାହୁଲକୁ ପଚାରିଲା, ନେହା ସହିତ ସବୁବେଳେ କାହିଁକି କଥା ହେଉଛ? ରାହୁଲ କହିଲା, ମୁଁ ତାକୁ ଭଲ ପାଏ। ଏ କଥା ଶୁଣି କଳ୍ପନା କହିଲା, ମୋତେ କ'ଣ ପାଇଁ ବାହା ହେଉଥିଲ? ଓ ନେହା ବିଷୟରେ ଭଲ କରି 2-4 ପଦ ଶୁଣାଇଦେଲା। ରାହୁଲ ରାଗିଯାଇ କଳ୍ପନାକୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ଚାକରାଣୀ ପରି ବ୍ୟବହାର କରିବାକୁ ଲାଗିଲା। ରାହୁଲର ମା' ସବୁ କିଛି ଜାଣି ଶୁଣି ନୀରବ ରହୁଥିଲେ। କଳ୍ପନା ଏ ବିଷୟରେ ନିଜର ବାପା ମା'ଙ୍କୁ ଜଣାଇଲା ନାହିଁ, କାରଣ ସେ ତା ବାପା ମା'ଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲା। ବିଚାରୀ ଖାଲି କାନ୍ଦୁଥିଲା। ଧୀରେ ଧୀରେ କଳ୍ପନାର ଶରୀର ଦୁର୍ବଳ ହୋଇ ଅସୁସ୍ଥ ହେବାକୁ ଲାଗିଲା। ଏତେ ସବୁ ପରେ ମଧ୍ୟ ଘରଟାଯାକର ସମସ୍ତ କାମ କରୁଥିଲା। ଦିନକର କଥା, ରାହୁଲ ଅଫିସରୁ ଫେରି ଦେଖେ ତ କଳ୍ପନା ତା ଶୋଇବା ଘରେ ଭିତର ପାଖରୁ କବାଟ ବନ୍ଦ କରି ଦେଇଛି। ଯେତେ ଡାକିଲେ ମଧ୍ୟ କୌଣସି ଉତ୍ତର ନାହିଁ। କବାଟ ଭାଙ୍ଗିବାରୁ ଜଣାପଡ଼ିଲା ଯେ କଳ୍ପନା ରଶି ଲଗାଇ ଆତ୍ମହତ୍ୟା କରିଛି। କଳ୍ପନାର ବାପା ମା ଏକଥା ଜାଣି ରାହୁଲ ଓ ତାର ମା' ନାଁରେ ଥାନାରେ ଏତଲା ଦେଲେ। ପୋଲିସ ରାହୁଲ ଓ ତାର ମା'କୁ ଗିରଫ କଲା, ହେଲେ ସେମାନଙ୍କୁ ବେଶୀ ଦିନ ଥାନାରେ ରଖିପାରିଲା ନାହିଁ। ରାହୁଲ ପାଖରେ ଥିବା ଅର୍ଥର ଦୁରୁପଯୋଗ କରି ସେମାନେ ଥାନାରୁ ବାହାରି ଆସିଲେ। ଆଉ ସେଦିନ କଳ୍ପନାର ବାପା ମା' ରାହୁଲର ରୋଜଗାରକୁ ନ ଦେଖି ରାହୁଲ ବିଷୟରେ ଭଲ ଭାବରେ ବୁଝି କଳ୍ପନାର ବାହାଘରର ନିଷ୍ପତ୍ତି ନେଇଥିଲେ। ସେମାନଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।